2 ଦିନ ହେଲା ପଡ଼ିଲାଣି। ଯେତେବେଳେ ଗୋଟେ ଲୋକଟେ ଘର ତିଆରି କରିବାକୁ ବାଲି ପକାଉଛି ଟ୍ରିପ୍ଟେ, ରାତି ସକାଳୁ ଲେବର ଆସିଲେ ଉଠେଇଦେବ, ତାକୁ ଚାନ୍ଦା କଟା ହେଉଛି, ତାଙ୍କଠୁ ଫାଇନ୍ ନିଆହେଉଛି। କିନ୍ତୁ ଆଜି କୁକୁର ପଡ଼ିଛି। ଆମେ 2 ଦିନ ହେଲା କମ୍ପ୍ଲେନ୍ କଲାଣୁ ମେୟର ମ୍ୟାଡ଼ାମକୁ। ଦେଖନ୍ତୁ ଏବେ ସୁଲୋଚନା ଦାସ, ଏଇ ନମ୍ବରଟି ଦେଖନ୍ତୁ ଆଜ୍ଞା, ଏ ନମ୍ବରଟି ଦେଖନ୍ତୁ। ମୁଁ କଲ୍ କରିଛି, ମାନେ ମୁଁ ଗୋଟେ ବେଳୁ କଲ୍ କଲାଣି, 3:30 ହେଲାଣି। ଗୋଟେ ଫିଲ୍ମ ଶୋ ବି ସରିଯିବ ନବୀନ ନିବାସ ପାଖରେ, ଏଠି ଉଠି ପାରୁନି। ଆଙ୍କ ପାଖରେ କିଛି ସିଷ୍ଟମ୍ ନାହିଁ। ଏଡ଼େ ଏଡ଼େ ଅଫିସ୍ କ'ଣ ପାଇଁ ଅଫିସ୍ କରିକି ବସିଛନ୍ତି? ଭୁବନେଶ୍ୱର ବିଏମ୍ସି ମ୍ୟୁନିସିପାଲିଟି ଲେଖିକି ବସିବା କିଛି ଆବଶ୍ୟକ ନାହିଁ। ଯଦି ଆର ତୁରନ୍ତ ନ ଉଠିଆ ଯାଏ, ତାହେଲେ ନବୀନ ନିବାସ ଆଗରେ ନେଇ ଏ କୁକୁରଟିକି ଫିଙ୍ଗି ଦେଇ ଆସିବୁ। ସେ ଗନ୍ଧ ବି ତାଙ୍କ ଚପରାସି, ତାଙ୍କ କର୍ମଚାରୀ ଶୁଙ୍ଘନ୍ତୁ। ବିଏମ୍ସି ଗାଡ଼ି ନିଜେ ଗଲାବେଳେ ନାକରେ ହାତ ଦେଇକି ଯାଇଛନ୍ତି, ଗନ୍ଧ ହେଉଛି। କହୁଛନ୍ତି ବଡ଼ ଅଫିସର କହିଲେ ଆମେ ଉଠେଇବୁ। ଏଠି ତ ବାଲି ପାଇଁ ଚାନ୍ଦା କଟା ହେଉଛି। କିଏ ଗୋଟେ ଯଦି ଅଳିଆ ଚୋପା ବାହାରେ ପକାଇ ଦେଉଛି, ତାହେଲେ ଫାଇନ୍ କଟା ହେଉଛି ଗୋଟେ ଦୋକାନୀ ବାଲା। କିନ୍ତୁ ଏଠି ଅଳିଆ ଆଜି ଗନ୍ଧ ହେଉଛି, ଏ ଫାଇନ୍ଟା କିଏ ଦେବ? ବିଏମ୍ସି କାହାକୁ ଦେବ ନା ଏ ଜନସାଧାରଣ ଏ ଫାଇନ୍ କାଟିବେ? ଟିକେ ବିଏମ୍ସି ମ୍ୟାଡ଼ାମକୁ, ମେୟର ମ୍ୟାଡ଼ାମକୁ ପଚାରିଲେ ଭଲ ହୁଅନ୍ତା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇନି, ବହୁତ ଥର ଆଗରୁ ହେଇଛି। ଶିବ ଯିଏ, ସିଏ ଏଇ ଏରିଆକୁ ସିଏ ସମ୍ଭାଳେ, ମାନେ ତାର ଗୋଟେ ଚାରିଟି ଅଛି। ସବୁବେଳେ ବାହାରିଛି, ସବୁବେଳେ କହିଛି। ଆଉ ଆଜି ଏମିତି ଗୋଟେ ଅସୁବିଧା ହେଇଛି, ମାନେ ଯୋଉଟା 2 ଦିନ ହେଇଗଲାଣି ଏମିତି ଅସୁବିଧା, କାହିଁକିନା ତାଙ୍କ ଘର ସାମ୍ନାରେ ପଡ଼ିଛି। ତ ଏଇଟା ଯାହା ଘର ସାମ୍ନାରେ ପଡ଼ିଥାନ୍ତା, ତାକୁ ଗୋଟେ ଅକୱାର୍ଡ ଫିଲ୍ ହେଇଥାନ୍ତା, କାହିଁକିନା ଏହାର ସ୍ମେଲ୍ ଗୋଟେ ଅବାଗିଆ ହେଉଛି। ତ ସିଏ ସମସ୍ତେ ଲାଗିଛନ୍ତି, ଆମମାନେ ବି ଲାଗିଛୁ, କିନ୍ତୁ ଏହାର କୌଣସି ସଲ୍ୟୁସନ୍ ଆସୁନି। ପ୍ଲିଜ୍, ଏଇଟା ଗୋଟେ ହମ୍ବଲ୍ ରିକ୍ୱେଷ୍ଟ କି ଯେତେ ଜଲ୍ଦି ସମାଧାନ ହେଇଯିବ ସେତେ ତାହେଲେ ଆମେ ୟାକୁ ସାଇଡ୍ କରିଦେବୁ। ଆଉ ଏଇଟା ଗୋଟେ ଚଲା ପଥ, ଡେଲି ରେଗୁଲାର ଯାଉଛନ୍ତି ଲୋକମାନେ ଏଇଠି। ଆଉ ସମସ୍ତେ ବହୁତ ମାନେ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କରି ଯାଉଛନ୍ତି, ଯୋଉଟା ଠିକ୍ ଲାଗୁନି ଲୋକଙ୍କୁ। 2 ଦିନ ହେଲାଣି ପଡ଼ିଲାଣି, ଗନ୍ଧ ହେଉଛି ବହୁତ ଜୋରେ। ଏଠି ରଖିବାକୁ, ମାନେ ରହିବା ପାଇଁ ବହୁତ ଜୋରେ, ଯିବା ଆସିବା ବେଳକୁ ବି ସ୍ମେଲ୍ ହେଉଛି। କେମିତି ଗନ୍ଧ ହେଉଛି। ତାଙ୍କୁ ତ ଫୋନ୍ କରାହେଇଛି, ଆସିକି ନେଇକି ଯିବେ ବୋଲି, ଉଠେଇବା ପାଇଁ କୁହାହେଇଛି, ଉଠାଉନାହାନ୍ତି ଏପର୍ଯ୍ୟନ୍ତ। ପୁରା ଗ୍ୟାସ୍ ତ ପୁରା ଏଠି ଦେଖୁଛନ୍ତି, ଏଇଠି ଗ୍ୟାସ୍ଟା ହେଉଛି। କ'ଣ କହିବି ତାଙ୍କୁ ତ ଦେଖୁଛନ୍ତି, ସିଏ ବି ଦେଖିକି ଯାଉଛନ୍ତି, ତାଙ୍କୁ ବି କୁହାହେଉଛି।